ରୀତା, ତୋର ମନେ ଅଛିଟି କାଲି ଖୁଦୁରୁକୁଣୀ ଓଷା? ଆମେ କାଲି ରାତିରୁ ଉଠି ଫୁଲ ତୋଳିବା, ମୂର୍ତ୍ତି ଆଣିବା ପାଇଁ ବଜାରକୁ ଯିବା। କ'ଣ କହୁଛୁ? ତୁ କାଲି ସକାଳୁ ଜଲ୍ଦି ଉଠିବୁ, ଆମେ ସାଙ୍ଗ ହୋଇ ନଈକୁ ଗାଧେଇବାକୁ ଯିବା। ସେଠି ଫୁଲମାଳ ଦେଇ ବାଲୁଙ୍କା ମଧ୍ୟ ପୂଜା କରିବା। ପୁଣି ଗାଁକୁ ଆସି ଖୁଦୁରୁକୁଣୀ ଚାନ୍ଦା ମାଗିବାକୁ ଯିବା। ତାପରେ ସୁପା, ଗେଡ଼ି, ଲକି, ଖୁସି, ପୂଜା ସମସ୍ତେ ସାଙ୍ଗ ହୋଇ ଠାକୁରାଣୀକୁ ସଜେଇବା। ପୁଣି ଭୋଗରାଗ ଦେଇ ଠାକୁରଙ୍କୁ ପୂଜା କରି ସମସ୍ତେ ସାଙ୍ଗ ହୋଇ ଘରକୁ ଆସିବା। ଆଲୋ ହଁ ଲୋ, ମୋର ବି କାଲି ମନେ ଅଛି ଖୁଦୁରୁକୁଣୀ ଓଷା। ମୁଁ ବି ଘରର ସବୁ କାମ ସାରିକି କାଲି ସକାଳେ ଯିବି। ତୁ ବି ସକାଳୁ ଜଲ୍ଦି ଉଠିକି ଆସିବୁ। କାଲି ସକାଳେ ଆମର କେତେ କାମ। ଏବେ ତୁ ଯା, ମୁଁ ଘରକୁ ଛେଳିକି ଚରେଇବାକୁ ନେଇକି ଯାଉଛି। ମୁଁ ଛେଳିକି ଘରକୁ ଆଣି ତାଙ୍କର ଖାଇବା ଓ ପିଇବାର ବନ୍ଦୋବସ୍ତ କରିବାକୁ ପଡ଼ିବ। ହଉ, କ'ଣ କହୁଛୁ କହ। ହଉ, ତୁ ଯାଉଛୁ ଯେ ଗୋଟେ କଥା ଶୁଣିକି ଯା। ଜଙ୍ଗଲରେ ବହୁତ ବାଘ ଭାଲୁ ରହୁଛନ୍ତି, ତୁ ଦେଖିକି ଯିବୁ। ମୁଁ ଶୁଣିଛି ସେମାନେ କୁଆଡ଼େ ମଣିଷକୁ ଗୋଟା ଖାଇଯାଆନ୍ତି। ଆମ ଗାଁରେ ଏହି ସବୁ ଘଟଣା ଅଧିକ ଚାଲିଛି, ତୁ ଟିକେ ଦେଖିକି ରହିବୁ ହେଲା। ମୁଁ ଯାଉଛି, ତୁ ଯା। ମୁଁ ଘରକୁ ଗଲେ ସେଠି ରୋଷେଇ କରିବି ଆଉ ବାପାଙ୍କ ପାଇଁ ମଧ୍ୟ ଖାଦ୍ୟ ତିଆରି କରିବାକୁ ପଡ଼ିବ। ଘର ଦ୍ୱାର ବହୁତ ଅସନା ହୋଇକି ପଡ଼ିଛି, ତାକୁ ମଧ୍ୟ ସଫାସୁତୁରା କରିବାକୁ ପଡ଼ିବ। ଏବେ ତୁ ଯା। ଏହି ସମୟରେ ଦୁଇ ଜଣ ସାଙ୍ଗ ଯେଝା କାମରେ ଯିଏ ଘରକୁ ଗଲେ। ମୀନା ମଧ୍ୟ ତାର କଥାବାର୍ତ୍ତା ସବୁ ରୀତା ସାଙ୍ଗେ କରି ନିଜ ଘର କାମ କରିବାକୁ ସିଏ ତା ଘରକୁ ଚାଲିଗଲା। ତାପରେ ରୀତା ମଧ୍ୟ ତାର ଛେଳି ଚରେଇବାକୁ ଜଙ୍ଗଲକୁ ଚାଲିଲା। ତା ଏମିତି ସବୁଦିନ ସକାଳେ ଛେଳି ଚରେଇବାକୁ ନିଏ ଓ ସନ୍ଧ୍ୟାରେ ତାଙ୍କୁ ଘରେ ଆଣି ରଖେ। ସେଦିନ ସନ୍ଧ୍ୟାରେ ଆସି ରୀତା ଛେଳିଙ୍କୁ ଘରେ ରଖି ଜଲ୍ଦି ସେଦିନ ରାତିରେ ଶୋଇପଡ଼େ ଓ ତା ପରଦିନ ସକାଳୁ ଉଠି ସବୁ ଝିଅମାନେ ଝରଣା କୂଳକୁ ଯାଇ ବାଲୁକା ଦେଇ ପୂଜା କରିକି ଆସନ୍ତି। ସମସ୍ତେ ଗାଧେଇ ପାଧେଇ ବାଲୁକା ଦେଇ ଠାକୁରାଣୀକୁ ପୂଜା କରି ସେଦିନ ଘରକୁ ଆସନ୍ତି। ଘରକୁ ଆସିଲା ପରେ ଗାଁରେ ଆସି ଚାନ୍ଦା ମାଗନ୍ତି। ଟୁନି ଆଈ ଘର ଅଜା, ଏ ଟୁନି ଆଈ, କୋଉଠି ଅଛ? ଜଲ୍ଦି ବାହାରକୁ ଆସ। ତମକୁ କିଛି କ'ଣ ଜଣା ପଡୁନି ନା କ'ଣ? ଏଇଟା ପରା ଭାଦ୍ରବ ମାସର ପ୍ରଥମ ରବିବାର, ଖୁଦୁରୁକୁଣୀ ଓଷା। ଚାନ୍ଦା କିଏ ଦବ? ଚାନ୍ଦା ଦିଅ, ଚାନ୍ଦା ଦିଅ, ଚାନ୍ଦା, ଚାନ୍ଦା ଦେଲେ ଆମେ ଘରକୁ ଯିବୁ। ଆଲୋ ଏ ଝିଅମାନେ, କାହିଁ ଡାକୁଥିଲ? ମୋର ମନେ ଅଛି ଭାଦ୍ରବ ମାସ ରବିବାର। ମୁଁ ତମ ପାଇଁ ପଇସା ଯୋଗାଡ଼ିକି ରଖିଛି। ମୁଁ ଜାଣିଛି ଏଇଟା ଝିଅମାନଙ୍କର ଓଷା, ମୁଁ ପଇସା ବା ନ ଦେଇ କେମିତି ରହିବି? ହଁ, ହଉ, ତମେ ଟିକେ ରୁହ, ମୁଁ ପଇସା ନେଇକି ଘରୁ ଆସୁଛି। ବନ୍ଧୁ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରିକା ନଗର, ଧନ୍ୟ ସେ ଦ୍ୱାରିକା ମହିମା ନିର୍ମାଣ କଲେ ବିଶ୍ୱକର୍ମା। ରୀତା ତାର ଖୁଦୁରୁକୁଣୀ ଓଷା ପୂଜା ସାରି କୋଠି ଘରୁ ତାର ଘରକୁ ଆସିଲା। ବହୁତ ରାତି ହୋଇଥିବାରୁ ସିଏ ଆସି ଜଲ୍ଦି ଶୋଇପଡ଼ିଲା। ପୁଣି ସେ ପ୍ରତିଦିନ ଭଳି ଛେଳି ଚରେଇବାକୁ ଗଲା। ରୀତା ଛେଳି ଚରେଇବାକୁ ଆସିଲା ବେଳେ ତାକୁ ଥକା ଲାଗିଛି। ସେ ଗୋଟେ ଗଛ ମୂଳେ ଶୋଇପଡ଼ିଛି। ତାର ପ୍ରିୟ ଛେଳି ଘରମଣି ତାଜା ଘାସ ଖାଇ ଖାଇ ଜଙ୍ଗଲ ମଧ୍ୟକୁ ଚାଲିଯାଇଛି। ଯେତେବେଳେ ରୀତା ଦେଖିଲା ଘରମଣି ନାହିଁ, ବ୍ୟସ୍ତ ହୋଇ ଘରମଣିକୁ ଖୋଜିବାକୁ ଲାଗିଲା। ଘରମଣି, ଘରମଣି, କୁଆଡ଼େ ଗଲୁ ତୁ? ହେ ଘରମଣି, ଆସିଯା ମୋ ପାଖକୁ, କୋଉଠି ଅଛୁ ତୁ? କାନ୍ଦି କାନ୍ଦି ଯାଇ ସିଏ ମଙ୍ଗଳା ମାଙ୍କ ପାଖରେ ପହଞ୍ଚିଗଲା। ହେ ମା ମଙ୍ଗଳା ମା, ଇଏ କ'ଣ କଲୁ ତୁ? ମୋ ଘରମଣିକି ନେଇଗଲୁ ତୁ। ମୋ ଘରମଣିକି ଯଦି ଫେରେଇ ଦେ, ମୁଁ ବଞ୍ଚିଥିଲା ଯାଏଁ ତୋର ଉପାସ କରିବି। ମଙ୍ଗଳା ମାଙ୍କ ପାଖରେ ପ୍ରାର୍ଥନା କରି ଘରମଣିକୁ ସେ ଖୋଜି ଖୋଜି ଆସି ପୁଣି ସେଇ ଜଙ୍ଗଲରେ ପହଞ୍ଚିଗଲା। ଘରମଣି, ଏ ଘରମଣି, ଘରମଣି, ତୁ କୋଉଠି ଅଛୁ? ଜଲ୍ଦି ଆସ ମୋ ପାଖକୁ। ଘରମଣି, ଘରମଣି। ରୀତା ଜଙ୍ଗଲରେ ଖୋଜୁ ଖୋଜୁ ଆଜି ମଙ୍ଗଳା ମାଙ୍କ କୃପାରୁ ତା ଘରମଣି ମିଳିଗଲା। ଘରମଣି, ତୁ ଏଇଠି ଅଛୁ? ମୁଁ ତୋତେ କେତେ ଆଡ଼ୁ ଖୋଜିଲାଣି। ଚାଲ ଏବେ ଘରକୁ ଯିବା। ଆଉ ତୋତେ ଦିନେ ଜଙ୍ଗଲକୁ କେବେ ବି ଆଣିବିନି। ମୋତେ ଭାରି ଆଜି କଷ୍ଟ ଦେଲାଣୁ। ଏମିତି ଗୋଟେ ହେଉଛି ମୋ ଘରମଣି, ତା ଭଳି କେହି ବି ହେବେନି। ହଉ, ଏବେ ଚାଲ ଯିବା ଘରକୁ। ମଙ୍ଗଳା ମାଙ୍କ କୃପାରୁ ଆଜି ରୀତାକୁ ତାର ଘରମଣି ମିଳିଗଲା। ସେ ପୂର୍ବ ପରି ସେହିଭଳି ତାଙ୍କର ଘରମଣିକୁ ସନ୍ଧ୍ୟାରେ ଆଣି ଘରେ ରଖିଦେଲା। ସେ ବହୁତ ଖୁସିରେ ଆଜି ତା ଘରମଣିଙ୍କ ପାଇଁ ତାଜା ତାଜା ଘାସ ଆଣି ରଖିଥିଲା। ରୀତା ଆଜି ତାର ଘରମଣିକୁ ପାଇକି ବହୁତ ଖୁସି ଥିଲା। ସିଏ ଜାଣିଲା ଯେ ମଙ୍ଗଳା ମାଙ୍କ କୃପାରୁ ଆଜି ମୁଁ ମୋର ଘରମଣିକୁ ଫେରି ପାଇଲି।